ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ। ମୁଁ ଆଜି ତୃତୀୟ ଶ୍ରେଣୀ ଜଣା ଅଜଣା, ଯାହାକୁ ସାମାଜିକ ବିଜ୍ଞାନ, ପରିବେଶ ବିଜ୍ଞାନ କହିବି ପାର, ତ ସେଥିର କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଆଜି ଡିସ୍କସ୍ କରିବା। ପିଲାମାନେ, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍, କମେଣ୍ଟ, ହାଇପ୍ ଦେଇଦିଅ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ ଭିଡ଼ିଓକୁ। ଯଦି ନୂଆରେ ଦେଖୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତୁମର ରିଲେଟିଭ୍ ଭାଇ ଭଉଣୀ ଯିଏ ବି ଦେବେ, ତାଙ୍କୁ ସେୟାର କରିଦିଅ। ତ ଚାଲ, ଫାର୍ଷ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା ପିଲାମାନେ। କହିଲା, ମାନଚିତ୍ରର ଉପର ପାଖଟି କେଉଁ ଦିଗକୁ ସୂଚାଏ? ପୂର୍ବ ଦିଗ ନା ପଶ୍ଚିମ ନା ଉତ୍ତର ନା ଦକ୍ଷିଣ? ତ ଉପର ପାଖଟି କହିଛି ପିଲାମାନେ, କେଉଁ ଦିଗ ହେବ? ଅପସନ୍ ଗ, ଉତ୍ତର ଦିଗ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ବାଲେଶ୍ୱର ନା ମୟୂରଭଞ୍ଜ ନା କୋରାପୁଟ ନା କଟକ? ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ଦେଇଛି, ଲୋକ ସଂଖ୍ୟା କି ଆୟତନ ଦେଇନି। ଯଦି ଲୋକ ସଂଖ୍ୟା ଅନୁସାରେ ଦେଖିବା ଗଞ୍ଜାମ, ତ ଗଞ୍ଜାମ ଏଠି ଅପସନ୍ରେ ନାହିଁ। ତେଣୁ ଜଣାପଡ଼ିଗଲା ଯେ ଏଇଟା ଆୟତନ ଅନୁସାରେ କହିଛି, ହଁ କି ନାହିଁ? ତ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ଆୟତନରେ କେଉଁଟା ହେଇଯିବ ଆମର? ମୟୂରଭଞ୍ଜ। ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ମୟୂରଭଞ୍ଜଟା ହେଉଛି ଆମର ଆୟତନ, ମାନେ ଜାଗା ଅନୁସାରେ। କିନ୍ତୁ ଲୋକ ସଂଖ୍ୟା ଅନୁସାରେ ଯଦି ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ପଚାରିବ, ତାହେଲେ ହେଇଯିବ ଆମର ଗଞ୍ଜାମ। ହେଲା, ଯିଏ ଜାଣିନ ନୋଟ୍ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। କେଉଁଟି ପୋଲିସର କାର୍ଯ୍ୟ ନୁହେଁ? ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଏଇଟା ପୋଲିସର କାର୍ଯ୍ୟ ପିଲାମାନେ। ଚୋର ଧରିବା ବି ପୋଲିସର କାର୍ଯ୍ୟ। ଦୋଷୀକୁ ଦଣ୍ଡ ଦେବା ଆଉ ଟ୍ରାଫିକ୍ ନିୟନ୍ତ୍ରଣ କରିବା, ଏଇ ଦୁଇଟା ଭିତରୁ କେଉଁଟା ହେବ? ଅପସନ୍ ଗ ହେବ ନା ଘ ହେବ? କେଉଁଟା ହେବ? ଅପସନ୍ ଗ, ଦୋଷୀକୁ ଦଣ୍ଡ ଦେବା। ଟ୍ରାଫିକ୍ ନିୟନ୍ତ୍ରଣ ଟ୍ରାଫିକ୍ ପୋଲିସ ହିଁ କରିଥାଏ, ହଁ କି ନାହିଁ? ତ ଦୋଷୀକୁ ଦଣ୍ଡ ଦେବା, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଏଇଟା ପୋଲିସର କାର୍ଯ୍ୟ ନୁହେଁ। ଦଣ୍ଡ ତାଙ୍କୁ କିଏ ଦେଇଥାନ୍ତି? କିଏ ଦେଇଥାନ୍ତି ପିଲାମାନେ? କମେଣ୍ଟରେ କହିବ ତ, କିଏ ଦେଇଥାନ୍ତି? ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲ କ'ଣ ହେବ? କିଏ ଥାନାର ଦାୟିତ୍ୱରେ ଥାଆନ୍ତି? ଇନ୍ସପେକ୍ଟର ନା କନେଷ୍ଟେବଲ ନା ହାବିଲଦାର ନା ଚୌକିଦାର? କିଏ ଥାଆନ୍ତି ପିଲାମାନେ? ଇନ୍ସପେକ୍ଟର। ଆମର କ ଅପସନ୍ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାଜ୍ୟସଭାର ସଭ୍ୟମାନେ କେଉଁମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? ବିଧାନସଭାର ସଭ୍ୟଙ୍କ ଦ୍ୱାରା ନା ଲୋକମାନଙ୍କ ଦ୍ୱାରା ନା ସରପଞ୍ଚଙ୍କ ଦ୍ୱାରା ନା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଦ୍ୱାରା? କାହା ଦ୍ୱାରା ହେଇଥାନ୍ତି ପିଲାମାନେ? ବିଧାନସଭାର ସଭ୍ୟଙ୍କ ଦ୍ୱାରା ରାଜ୍ୟସଭାର ସଭ୍ୟମାନେ ନିର୍ବାଚିତ ହୋଇଥାନ୍ତି। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ମହେଞ୍ଜୋଦାରୋ ବର୍ତ୍ତମାନ କେଉଁ ଦେଶରେ ଅବସ୍ଥିତ? ଭାରତ ନା ପାକିସ୍ତାନ ନା ଚୀନ ନା ବାଂଲାଦେଶ? କେଉଁଠି ଅଛି ପିଲାମାନେ ଏବେ? ଅପସନ୍ ଖ, ପାକିସ୍ତାନରେ ଅଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ଦମକଳ କେନ୍ଦ୍ରର ଫୋନ୍ ନମ୍ବର କେତେ ବୋଲି କହିଲା ଆଉ ଅପସନ୍ ଦେଇଛି 101, ଆଉ କ'ଣ କ'ଣ ଦେଇଥିବ। ତ ଦମକଳ କେନ୍ଦ୍ରର ଫୋନ୍ ନମ୍ବର କେତେ ପିଲାମାନେ? ସବୁ ଜାଣିଛ କି ନାହିଁ? ଦମକଳ କେନ୍ଦ୍ରର ଫୋନ୍ ନମ୍ବରଟା କେତେ ଜାଣିଛ? 101, ହଁ ନା ନାହିଁ? ତ ଆମେ ଆଉ ଅପସନ୍ ନ ପଢ଼ି ଆଖି ବନ୍ଦ କରି କରିଦେବା। ଯେଉଁଟା ଜାଣିଛ, ସେଇଟା ଆଉ ଅପସନ୍ ପଢ଼ିବା ବି ଦରକାର ନାହିଁ, ହଁ କି ନାହିଁ? ତ ଆମର ଅପସନ୍ କ ହିଁ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଦେୱାନୀ ଅଦାଲତରେ କେଉଁ ମକଦ୍ଦମା ବିଚାର କରାଯାଏ? ଚୋରି ନା ମାଡ଼ପିଟ ନା ଜମିବାଡ଼ି ବିଷୟ ନା ଚାକିରି ସମ୍ବନ୍ଧୀୟ? କେଉଁଟା ହେବ ପିଲାମାନେ? ଅପସନ୍ ଗ, ଜମିବାଡ଼ି ବିଷୟରେ ମକଦ୍ଦମା ବିଚାର କରାଯାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଜଣକ ଲୋକ ପ୍ରତିନିଧି? ନିମ୍ନୋକ୍ତ ମଧ୍ୟରୁ କେଉଁ ଜଣକ ଲୋକ ପ୍ରତିନିଧି? ଶିକ୍ଷକ ନା ସରପଞ୍ଚ ନା ଗ୍ରାମ ସେବକ ନା ବିଡ଼ିଓ? କିଏ ପିଲାମାନେ? ଅପସନ୍ ଖ, ସରପଞ୍ଚ ହେଉଛନ୍ତି ଲୋକ ପ୍ରତିନିଧି। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା, ପରିବାର ଛୋଟ ହେଲେ କ'ଣ ହେବ? ସମସ୍ତେ ଦୁଃଖରେ ରହିବେ ନା ସମସ୍ତଙ୍କର ଉପଯୁକ୍ତ ଯତ୍ନ ନିଆଯାଇପାରିବ ନା ଉପାର୍ଜନ କମ୍ ହେବ ନା ପରିବାରରେ ଅଭାବ ଦେଖାଦେବ? ତ କେଉଁଟା ହେବ? ପରିବାର ଛୋଟ ହେଲେ ସମସ୍ତଙ୍କର ଉପଯୁକ୍ତ ଯତ୍ନ ନିଆଯାଇପାରିବ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, କେଉଁଟି ଏକ ବୃତ୍ତି ନୁହେଁ? ମାଛ ଧରିବା, କୃଷି କାର୍ଯ୍ୟ କରିବା, ଗୋପାଳନ ନା ପାଠ ପଢ଼ିବା? ତ କେଉଁଟା ଏକ ବୃତ୍ତି ନୁହେଁ? ପାଠ ପଢ଼ିବାଟା ଗୋଟେ ବୃତ୍ତି ନୁହେଁ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଦାମ ବେଶୀ? ଲଫାପା ନା ପୋଷ୍ଟକାର୍ଡ଼ ନା ଅନ୍ତର୍ଦେଶୀୟ ପତ୍ର ନା ରେଭେନ୍ୟୁ ଟିକେଟ୍? ତ ତ କାହାର ଦାମ ବେଶୀ ପିଲାମାନେ? ସବୁଠୁ ଅଧିକ କାହାର? ଲଫାପା, ହଁ ନା ନାଇଁ? କାହାର କେତେ ଦାମ ମନେ ଅଛି ତ? ଲଫାପାର ଦାମ ସବୁଠୁ ବେଶୀ ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଆମ ଶରୀରରେ କେତେ ଭାଗ ଜଳ ଅଛି? 60 ନା 70 ନା 80 ନା 25? ତ କେତେ ଭାଗ ଜଳ ଅଛି ଆମର? ଅପସନ୍ ଖ, 70 ଭାଗ ଜଳ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା, ସର୍ବଭୁକ୍ ପ୍ରାଣୀ କିଏ? ହାତୀ ନା ମଣିଷ ନା ବାଘ ନା ଛେଳି? ମନେ ରଖ ପିଲାମାନେ, ସର୍ବଭୁକ୍ ପ୍ରାଣୀ କିଏ ନା ମଣିଷ। ଅପସନ୍ ଆମର ଖ ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଲା, ପୋଲିଓ ରୋଗ ହେଲେ ଶରୀରର କେଉଁ ଅଙ୍ଗ ଅକାମୀ ହୋଇଯାଏ? ପାଟି ନା ଆଖି ନା ଗୋଡ଼ ନା ନାକ? ତ ଆମର କେଉଁ ଅଙ୍ଗଟା ଅକାମୀ ହୋଇଯାଏ ପିଲାମାନେ? ଅପସନ୍ ଗ, ଗୋଡ଼ ହେଲା। ଆମର ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ବେଳେ କେଉଁ ଗ୍ୟାସ୍ ଗ୍ରହଣ କରେ? ଅମ୍ଳଜାନ ଗ୍ରହଣ କରେ ନା ଅଙ୍ଗାରକାମ୍ଳ ନା ଯବକ୍ଷାରଜାନ ନା ଓଜନ? ତ ଖାଦ୍ୟ ପ୍ରସ୍ତୁତି ବେଳେ ସେ କେଉଁ ଗ୍ୟାସ୍ ଗ୍ରହଣ କରେ? ଅପସନ୍ ଖ, ଅଙ୍ଗାରକାମ୍ଳ ଗ୍ରହଣ କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା, ସନ୍ଧ୍ୟା ସମୟରେ କେଉଁ ଗଛର ପତ୍ର ମଉଳିଯାଏ? ଚାକୁଣ୍ଡା ନା ଆମ୍ବ ନା ଟଗର ନା ଗୋଲାପ? ତ କେଉଁଟା କେଉଁ ଅପସନ୍ ହେବ କହିଲ? ଅପସନ୍ କ, ଚାକୁଣ୍ଡା ହେଲା। ସନ୍ଧ୍ୟା ସମୟରେ ଚାକୁଣ୍ଡା ଗଛର ପତ୍ର ମଉଳିଯାଏ। ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଲା, କେଉଁଟି ପୃଥିବୀର ଏକ ଉପଗ୍ରହ? ସୂର୍ଯ୍ୟ, ଚନ୍ଦ୍ର, ଶୁକ୍ର ନା ମଙ୍ଗଳ? ତ କେଉଁଟା ଉପଗ୍ରହ? ସୂର୍ଯ୍ୟ ପିଲାମାନେ ଗୋଟେ ନକ୍ଷତ୍ର, ଶୁକ୍ର ଗୋଟେ ଗ୍ରହ, ମଙ୍ଗଳ ବି ଗୋଟେ ଗ୍ରହ। ତ ଆମର କେଉଁଟା? ଚନ୍ଦ୍ରଟା ହେଉଛି ଗୋଟେ ଉପଗ୍ରହ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ, କେଉଁଟି ଜଳର ଗ୍ୟାସୀୟ ଅବସ୍ଥା? କାକର ନା ଜଳୀୟ ବାଷ୍ପ ନା ବରଫ ନା ମେଘ? ତ ଆମର ଗ୍ୟାସୀୟ ଅବସ୍ଥା କେଉଁଟା? ଜଳୀୟ ବାଷ୍ପ। ସେ ବାଷ୍ପଟା ହେଉଛି ଆମର ଗ୍ୟାସୀୟ ଅବସ୍ଥା ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ, ଦୁଇ ଫୁସଫୁସ ମଧ୍ୟରେ କ'ଣ ଥାଏ? ଦୁଇ ଫୁସଫୁସ ଭିତରେ ହୃତ୍ପିଣ୍ଡ ଥାଏ ନା ପାକସ୍ଥଳୀ ନା ବୃକକ୍ ନା ମୂତ୍ରାଶୟ? କ'ଣ ଥାଏ ପିଲାମାନେ? ହୃତ୍ପିଣ୍ଡ। ଅପସନ୍ କ ହେଇଯିବ ଆମର ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା କ'ଣ କହିଲା, କୂଅରେ ନିମ୍ନୋକ୍ତ କେଉଁ ବିଶୋଧକ ପକାଇ ବିଶୋଧନ କରାଯାଏ? ଫିଟିକିରି ନା ଚିନି ନା ଗ୍ରାମାକ୍ସିନ୍ ନା ଫିନାଇଲ୍? ତ କେଉଁଟା ଆମେ କୂଅରେ ପକାଇକିନା ବିଶୋଧନ କରୁ ପାଣି? ଫିଟିକିରି। ଅପସନ୍ କ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ପୃଥିବୀ ନିଜ ଚାରିପଟେ ବୁଲୁଥିବାରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହୁଏ? ଋତୁ ପରିବର୍ତ୍ତନ ନା ଦିନ ରାତି ନା ପୂର୍ଣ୍ଣିମା ନା ଅମାବାସ୍ୟା? କେଉଁଟା ହୁଏ ପିଲାମାନେ? ଅପସନ୍ ଖ, ଦିନ ରାତି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ବେସନ ନା ଅଟା ନା ମଇଦା ନା ସୁଜି? ପିଲାମାନେ, ବେସନ, ଅଟା, ମଇଦା ହେଉଛି ଚିକଣ, ସୁଜିଟା ହେଉଛି ଖଦଡ଼। ତ ଆମର ଏଇଟା ହେଉଛି ଅଲଗା ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କିଏ ଜଳରେ ମିଳାଏ ନାହିଁ? କାଠଗୁଣ୍ଡ, ଚିନି, ଲୁଣ ଆଉ ଫିଟିକିରି। ତ କେଉଁଟା ଜଳରେ ମିଳାଏ ନାହିଁ? କାଠଗୁଣ୍ଡ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତ ଇଏ ଥିଲା ଆମର 25ଟା କ୍ୱେଶ୍ଚିନ୍ର ଡିସ୍କସ୍ ପିଲାମାନେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ହାଇପି ଦେଇଦିଅ ପିଲାମାନେ। ଯଦି ନୂଆରେ ଦେଖୁଛ ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କର। ରହୁଛି, ଜୟ ଜଗନ୍ନାଥ।